Naughty America. ଆଜ୍ଞା ନମସ୍କାର। କଣ ସବୁ ଭଲ? ସବୁ ତ ଭଲରେ ଥିବ ନାଇଁ? କଥା ଛାଡ, ମେନ୍ ପଏଣ୍ଟ କୁ ଆସ। ଆଜ୍ଞା ଆଜିକାଲି ଇନଷ୍ଟାଗ୍ରାମ ଟା ଅନ୍ କରିବାକୁ ବି ଭୟ ଲାଗିଲା। କାହିଁକିନା ଏମିତି ଇନଷ୍ଟାଗ୍ରାମ ରେ ବିଜାତୀୟ ଜିନିଷ ସବୁ ଦେଖିବାକୁ ମିଳୁଛି, ନିଜ ଉପରେ ନିଜକୁ ଲାଜ ଲାଗୁଛି। ହଁ अच्छा ହଁ ଆଜ୍ଞା, ଆଉ ଇନଷ୍ଟାଗ୍ରାମ ହେଇକି ରହିନି, ରାଣ୍ଡିଖାନା ହେଇଗଲାଣି। ଯୋଉଥିରେ କି ଆଣ୍ଡୁ ପାଣ୍ଡୁ ବୋପା ପାଣ୍ଡୁ ମାନେ ହିଁ ରହିଯାଉଛନ୍ତି, ଯୋଉମାନଙ୍କୁ ଉପର ବାଳ ନାହିଁ କି ତଳ ବାଳ ନାହିଁ। ହଁ ଆସନ୍ତୁ ଦେଖିଆ ସେଇମାନଙ୍କ ଭଳିଆ ଛୋଡ଼ନ୍ତା ଧରା ଦିଲି ମଜା ନଥିବ ଆଉ ଦୁଷ୍ଟ ହୁଅ ନାହିଁ। କଣ ଛମ୍ ଛମ୍ ସେଟା ପାଦରେ ପାଉଁଜି ଲଗେଇକି ତତେ ନଚିବା କଥା। ଗୋଟେ ମର୍ଦ ଟୋକାଟେ ହେଇଛୁ, ଷଣ୍ଢ ଭଳିଆ ହେଇଛୁ, ଖାଇ ପିଇକି ପୁରା ଫୁଲିକି ଅଛୁ, କିନ୍ତୁ ସେଇ ମାଇଗୁଣଟା ଭିତରେ ଲୁଚିକି ରହିଲା। ଆଉ କଣ ରହିଲେ ତୋ ଭିତରେ ମର୍ଦ? ସବୁ ତ ଅଣ୍ଟା ହଲେଇକି ସବୁ ବାଳ ଦେଖେଇ ଦେଲୁ, ଆଉ କିଛି ରହିଲା ମର୍ଦ ଗୁଣ? ସେଗୁଡା କୋଉଠୁ ଗୋଟେ ଆଉଛ ତମେ? भूला भूला मन भूला तोर गोलापी चेहरा। ଦେଖ ଦିଦି ତମେ ଭଲ ଭିଡିଓ କରୁଛ, ମୁଁ କଣ ମନା କଲି? କିନ୍ତୁ ତମେ ଆଉ ଭିଡିଓ କରୁଛ କାଇଁ କହିଲ? ତମ ଯୋଗୁ ଯୁବପିଢିର ନଷ୍ଟ ହେଇଗଲାଣି। ଆରେ ତମକୁ ଦେଖିକି ଏଇନା ଟୋକା ଆଡେ ଯାଇକି ଲାଟ୍ରିନ୍ ଭିତରେ ମୁଠି ମାରି ସେ ତ ଭଲ କରୁଛନ୍ତି। ଆରେ ସବୁ ତ ପାଣି ଭଳିଆ ବୋହିଦେଲେ, ବାହାଘର କଣ ଥିବ କଣ ଆଉ? ଆରେ ଟିକେ ଭଲ କପଡା ପିନ୍ଧ, ଟିକେ ଭଲ ଗୁଣ କର। ଆରେ ସବୁ ତ ମା ବୁଣି କରିସାରିଲଣି, ଆଉ କଣ ଥିବ कौन ବାଳ ରହିଲା कौन ଆଉ? प्यारी समझ गई। प्यारा लग रहा है। उस चांद की बात कर रही हूँ मैं। हाँ मगर मैं अपनी चांद की बात कर रहा हूँ। ଏଇ ପିଲାମାନଙ୍କ ପାଇଁ ଆମେ ଗଛପତ୍ର ବଞ୍ଚୁ, ଏଇ ପିଲାମାନଙ୍କ ପାଇଁ ସ୍କୁଲ କଲେଜ କରୁଛୁ, କାହିଁକି ନା ଭବିଷ୍ୟତ ପିଲାମାନଙ୍କର, ପିଲାମାନେ ପାଠ ପଢିକି ଭଲ ଚାକିରି କରିବେ, ରୋଜଗାର କରିବେ। କିନ୍ତୁ ଏଠି ନା, ଏଠି ପ୍ରେମ ସମ୍ପର୍କ ଚାଲିଛି। କଣ ହେଇଛି କହିଲ, ତମ ପୂର୍ବ ପିଢି ମାନଙ୍କୁ ଏଲିୟନ ମାନେ ଖେଳ କରିଦେଇଛନ୍ତି, ସେଥିପାଇଁ ତମେ ସବୁ ଏମିତି ହେଇଯାଇଛ।